ମାଛ ନା କହିଛି ରେ କାଢୁନ ଗୋଟେ କାଢ ଦେଖିବା ଏ ଦୋକାନ ରେ ମସଲା ଭଲ ଭାଜି ଖାଇଲେ ଭଲ ପୁରା ବାଙ୍ଗଡ଼ା ମାଛ ପୁରା ଗୁଆର ଗୁଆର ଆମେ ମାଛ ଖାଉ କଣ କହିଲୁ ପୁରା ବଡ଼ ବଡ଼ ମାଛ 2-3-4 ଦିନ କୋଉ ମାଛ ନା କହୁନ ପୁରା କଉ ମାଛ ନା ପୁରା କଉ ପୁରା କଉ ଯାଏ ନା କଉ କଉଟା ଭଳିଆ ଲାଗିଲା ହଁ 50 ଲିଟର ମାଛ ମାଛ ପୁରା ନାଇଁ କଙ୍କଡ଼ା ପୁରା ତ ପୁରା ମିଳିଗଲାଣି ଆଉ ନାଇଁ କୋଉ ମାଛ ନା କହୁନ ସେଇଟା ସେ ଛୋଟ ମାଛ ଧରିଲେନି କି କାବୁଲା ମାଛ ଭଳିଆ ପୁରା ଧରି ପଳା ପୁରା 5 କିଲୋ ନା ଏ ଦିଟା ନେଇଯା ଭାଜିଆ ଭଲ ଲାଗିବ କଉ ଯାକ ହେ କଉ ମାଛ ଭଳିଆ ଦେଉନି ମାଉସିଆ ସେଇଟା ନେଇଯା ଧର କିଲୋ ହିସାବରେ କହିଲା ବହୁତ କହିବ ପୁରା କେତେଟା ଭାଇ କେତେଟା ନାଇଁ ଗୋଟେ ଧରି ପାରିଲେ ହେଇଯିବ ଭଲ ଖଣ୍ଡେ ଖଣ୍ଡେ କରି ଖାଇବା ଆଉ ସେଗୁରା ବୋଲେ ଛୋଟ ଛୋଟ ଯାକ ମାଉଁସିଆ ସମୁଦ୍ର ମାଛ ଗୁରା ଆଉ ନା ଦେଖ ତମକୁ ଭଲ ଲାଗିଲା ଦେଖ ଓରା ତମେ ଖାଇବ କଣ ମତେ ସବୁ ଭଲ ଲାଗେ ବ୍ରହ୍ମାଣ୍ଡ ଓରା ହେଲେ ଟାୱା ଭଜା ଖାଇବା କରି ସେଗୁରା ଧରି ପକ ଆଉ ଦିଟା ଧରି ପକା ଦେଖ ଫାଷ୍ଟ ଦେଖ କେତେ ଦିନ ରହ ଭଲ ଦେଖିଲି ସମୁଦ୍ର ମାଛ କଉ ଯାକ ଭଲ ଲୁଣ ପକେଇ ଦେଉଥାଏ ଦେଇଛି ଅଧିକା ଧର ନା ସମୁଦ୍ର ମାଛ କର ପକେଇ ଦେ ଏଇଟା କିଏ ନା ଏକା ମୁଣ୍ଡ कितना 450 अब कितना होता है ए दीड़ा कौन कौन चार रेट जास्ती है तो हैं हेलो 230 रुपया 230 हां ये कैसे है जाले छोटा वाला देरी 50 बेसी बेसी रेट है रा हां का ये माछा पता नल गुरा धरी पळा जाते केते आधा किलो 250 कहूँ गोटे माछ कौन खाइए 150 टका अंडा धरी पला भल केड़ा अच्छी